ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ତ ବହୁତ ସହଜ, ମାତ୍ର 2-3 ମିନିଟ୍ରେ ଖୋଲି ପାରିବେ। କିନ୍ତୁ ୟୁଟ୍ୟୁବ୍ର ସେଟିଂ ଗୁଡ଼ିକ ଯଦି ଠିକ୍ସେ ହେଇନଥିବ, ତେବେ ଚ୍ୟାନେଲ୍ ଗ୍ରୋ ହେଇପାରିବ ନାହିଁ। ତ ଏହି ଭିଡ଼ିଓରେ ଆମେ ୟୁଟ୍ୟୁବ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ ଶିଖିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଆମେ କ୍ରୋମ୍ ବ୍ରାଉଜରରେ youtube.com search କରିବା। ଆମେ ପ୍ରଥମ ଲିଙ୍କକୁ ଓପନ୍ କରିବା। ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯାଇଛି। ବାମ ପଟେ ସଭା ତଳେ ଦେଖନ୍ତୁ, ସେଟିଂ ଅପସନ୍ ଦେଇଛି। ଆମେ ସେଟିଂ ଅପସନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହି ପେଜ୍ ଓପନ୍ ହେଇଯିବ। ଭଲକି ଦେଖନ୍ତୁ, ସଭା ଉପରେ ଜେନେରାଲରେ କରେନ୍ସି ଚୁଜ୍ କରିବା ପାଇଁ ଦେଇଛି। ଏଠାରେ ଇଣ୍ଡିଆନ୍ ରୁପିଜକୁ ଚୁଜ୍ କରିବା। କଲା ପରେ ସେଭ୍ କରିବା। ପୁଣି ସେଟିଂକୁ ଓପନ୍ କରିବା। ଦେଖନ୍ତୁ, ସେକେଣ୍ଡ ଅପସନରେ ଦେଇଛି ଚ୍ୟାନେଲ। ଏଠାରେ କ୍ଲିକ୍ କଲା ପରେ ପ୍ରଥମେ ଦେଇଛି କଣ୍ଟ୍ରି ଚୁଜ୍ କରିବା ପାଇଁ। ଏଠାରେ ନିଜର କଣ୍ଟ୍ରିର ନାମ ସିଲେକ୍ଟ କରନ୍ତୁ। ଯେହେତୁ ମୋର କଣ୍ଟ୍ରି ହେଉଛି ଇଣ୍ଡିଆ, ତେଣୁ ମୁଁ ଇଣ୍ଡିଆକୁ ଚୁଜ୍ କରିଲି। ସେକେଣ୍ଡରେ ଦେଇଛି କିୱାର୍ଡ। ଏଠି ପ୍ରାୟ ଲୋକ କନଫ୍ୟୁଜ୍ ହୁଅନ୍ତି କିୱାର୍ଡ କ'ଣ ବୋଲି, ଏଠାରେ କ'ଣ ସବୁ ଲେଖିବେ। ଦେଖନ୍ତୁ, ମୁଁ ଏଠାରେ ଫିଲ୍ଅପ୍ କରୁଛି। ଯଦି ଆପଣଙ୍କ ଚ୍ୟାନେଲ ଡ୍ୟାନ୍ସ ରିଲେଟେଡ୍ ହେଇଥିବ, ତେବେ ଡ୍ୟାନ୍ସ ରିଲେଟେଡ୍ କିୱାର୍ଡ ଲେଖନ୍ତୁ। ଯଦି ବ୍ଲଗ୍ସ ଚ୍ୟାନେଲ, ତେବେ ବ୍ଲଗ୍ସ ରିଲେଟେଡ୍ ଚ୍ୟାନେଲ ଫିଲ୍ଅପ୍ କରନ୍ତୁ। ମୋର ଚ୍ୟାନେଲ ହେଉଛି ୟୁଟ୍ୟୁବ୍ ରିଲେଟେଡ୍। ପ୍ରଥମେ ଚ୍ୟାନେଲର ନାମ ଲେଖିଲି ଟେକ୍ ୟୁଟ୍ୟୁବ୍, ପୁଣି ସବୁଗୁଡ଼ାକ ଇଂଲିଶରେ। ଥାର୍ଡରେ ଲଗେଇକି ଲେଖିଲି, ତାପରେ ୟୁଟ୍ୟୁବ୍ ଇନଫର୍ମେସନ୍। ଏମିତି ଚ୍ୟାନେଲ ରିଲେଟେଡ୍ ଯେତେ ସବୁ କିୱାର୍ଡ ଅଛି, ଏଠାରେ ଫିଲ୍ଅପ୍ କରନ୍ତୁ। ମାନେ କି ଯିଏ ଆମ ଚ୍ୟାନେଲ ସର୍ଚ୍ଚ କରିବ, ସଭା ଉପରେ ଆସିବ। ତଳେ ଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରିକି ସେଭ୍ କରନ୍ତୁ। ପୁଣି ସେଟିଂକୁ ଆସନ୍ତୁ, ତାପରେ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଆମର ବେସିକ୍ ଇନଫୋରେ କାମ ସରିଯାଇଛି। ତାପରେ ଆଡଭାନ୍ସ ସେଟିଂକୁ ଆସନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ତିନିଟି ଅପସନ୍ ଦେଇଛି। ଯଦି ଆପଣଙ୍କର ଚ୍ୟାନେଲ ଛୋଟ ଛୁଆ ପାଇଁ, ତାହେଲେ ପ୍ରଥମ ଅପସନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଛୋଟ ଛୁଆମାନଙ୍କ ପାଇଁ ନୁହେଁ, ତେବେ ସେକେଣ୍ଡ ଅପସନ୍ ନୋକୁ ଟିକ୍ କରନ୍ତୁ। ଆଡଭାନ୍ସ ସେଟିଂରେ ଆଉ ଇମ୍ପୋର୍ଟାଣ୍ଟ ସେଟିଂ ନାହିଁ। ତାପରେ ଆସିବା ଫିଚର୍ସ ଏଲିଜିବିଲିଟି। ଏଠାରେ ଆମକୁ ତିନିଟି ଅପସନ୍ ଶୋ କରିବ। ପ୍ରଥମଟି ଆମର ଇନେବଲ୍ ଅଛି, ସେକେଣ୍ଡ ବାଲା ଆମର ଇନେବଲ୍ ନାହିଁ। ଇନେବଲ୍ କରିବା ପାଇଁ ହେଲେ ମୋବାଇଲ ନମ୍ବର ଦ୍ୱାରା କରିବା। ଏଠାରେ ଦେଖନ୍ତୁ, ଭେରିଫାଏ ଫୋନ୍ ନମ୍ବର ଅପସନ୍ ଦେଇଛି। ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏଠାରେ କଣ୍ଟ୍ରି ସିଲେକ୍ଟ ଆଗରୁ ଅଛି। ତାପରେ ମୋବାଇଲ ନମ୍ବର ଲେଖନ୍ତୁ ଏବଂ ଗେଟ୍ କୋଡ୍ରେ କ୍ଲିକ୍ କରନ୍ତୁ। ତାପରେ ମୋବାଇଲକୁ ଯାଇଥିବା ଓଟିପି ନମ୍ବର ଫିଲ୍ଅପ୍ କରିକି ସବମିଟ୍ରେ କ୍ଲିକ୍ କରନ୍ତୁ। ଥାର୍ଡ ଅପସନ୍କୁ ଇନେବଲ୍ କରିବା ପାଇଁ ହେଲେ ଭିଡ଼ିଓ ଭେରିଫିକେସନ୍, ଭ୍ୟାଲିଡ୍ ଆଇଡି ଯେମିତିକି ପାନ୍ କାର୍ଡ଼, ଆଉ ନହେଲେ ଆପଣ 2 ମାସ ଧରି କାମ କରିବେ, ଅଟୋମେଟିକ୍ ଅନ୍ ହେଇଯିବ। ତାପରେ ଅପଲୋଡ୍ ଡିଫଲ୍ଟସକୁ ଆସନ୍ତୁ। ବେସିକ୍ ଇନଫୋରେ ଟାଇଟେଲ୍, ଡିସ୍କ୍ରିପସନ୍, ଭିଜିବିଲିଟି ଆଉ ଟ୍ୟାଗ୍ସ ଦେଇଛି। ଟାଇଟେଲକୁ ଛାଡ଼ିଦେବା। ଡିସ୍କ୍ରିପସନରେ ପ୍ରାୟ ସବୁ ଭିଡ଼ିଓରେ କିଛିଟା ସେମ୍ ଲେଖିବାକୁ ପଡ଼େ, ଯେମିତିକି ଇଣ୍ଟ୍ରୋଡକ୍ସନ୍, ସୋସିଆଲ ଲିଙ୍କ ଏବଂ ଚ୍ୟାନେଲ ରିଲେଟେଡ୍ ହ୍ୟାସଟ୍ୟାଗ୍ ଦେଇପାରିବେ। ଭିଜିବିଲିଟିରେ ଅନଲିଷ୍ଟେଡ୍ ହିଁ ରଖନ୍ତୁ। ଟ୍ୟାଗ୍ରେ ଚ୍ୟାନେଲର ନାମ ଆଉ କିଛି ଚ୍ୟାନେଲ ରିଲେଟେଡ୍ ଟ୍ୟାଗ୍ ଲେଖନ୍ତୁ। ଆପଣ ଯେବେ ବି ଭିଡ଼ିଓ ଅପଲୋଡ୍ କରିବେ, ଡିସ୍କ୍ରିପସନରେ ଆଗରୁ ଲେଖା ରହିବ। ତାପରେ ଆଡଭାନ୍ସ ସେଟିଂକୁ ଯିବା। ଲାଇସେନ୍ସରେ ଯାହା ଅଛି ଛାଡ଼ି ଦିଅନ୍ତୁ। କାଟେଗୋରୀରେ ଆପଣଙ୍କ ଚ୍ୟାନେଲ କୋଉ କାଟେଗୋରୀ। ଯେହେତୁ ମୋର ଚ୍ୟାନେଲ ହେଉଛି ୟୁଟ୍ୟୁବ ବିଷୟରେ, ତେଣୁ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ସିଲେକ୍ଟ କରୁଛି। ତାପରେ ଭିଡ଼ିଓର ଲାଙ୍ଗୁଏଜ ଚୁଜ୍ କରନ୍ତୁ। ମୁଁ ଓଡ଼ିଆକୁ ଚୁଜ୍ କରିଲି। ଏଠାରେ ନନ୍ ହିଁ ଥାଉ। Title and description language select କରନ୍ତୁ ଏବଂ କମେଣ୍ଟସକୁ ଅନ୍ ହିଁ ରଖନ୍ତୁ। ଏବେ ସେଭ୍ ଅପସନରେ କ୍ଲିକ୍ କରନ୍ତୁ। ଆମର ଚ୍ୟାନେଲର ମେନ୍ ସେଟିଂ ସବୁ ଅନ୍ ହେଇଯାଇଛି। ଆପଣ ଏହି ସେଟିଂ ସବୁକୁ କଲା ପରେ ଆପଣ ଭିଡ଼ିଓ ଅପଲୋଡ୍ କରିପାରିବେ। ତ ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।